ଆସି ପହଞ୍ଚି ଯାଇଛୁ ମେଘଗୀତ ବିଶ୍ୱଶାନ୍ତି ମହାଯଜ୍ଞରେ ମୋ ଗାଁରେ ହେଉଥିବା ଆମେ ମଠ ଭିତରକୁ ଆସି ସାରିଲୁଣୁ। ଦେଖିବା ମଠ ଭିତରେ କ'ଣ ଚାଲିଛି। ये ଦେଖିପାରୁଛନ୍ତି ଇଏ ଆମ ଯଜ୍ଞ ଏଇଠି ହୁଏ ଯଜ୍ଞ ମଣ୍ଡପ ଆମ ମଠ। ଇଏ ହେଉଛନ୍ତି ଆମର ମହାପୁରୁଷ ବା ବଟ ଯୋଉ ଗାଦି ବଟ ମହାପୁରୁଷ ପଛରେ ଇଏ ହେଉଛି ଆମ ଶିବ ମନ୍ଦିର। ଓଇସା ଗୋଟେ ବେଳ ବୋଲି ପହଡ଼ ସବୁ ପଡ଼ିଛି ମନ୍ଦିରରେ। ହନୁମାନ ମନ୍ଦିର ଇଏ ହନୁମାନ ମନ୍ଦିର ଇଏ ଲକ୍ଷ୍ମୀ ମନ୍ଦିର। ଲୋକ ସବୁ ଖାଇବା ପାଇଁ ଆସୁଛନ୍ତି। ଇଏ ହେଉଛି ଆମର ବଡ଼ ଠାକୁର କାହିଁକିନା ପହଡ଼ ପଡ଼ୁଛି ସେପଟେ ଦେଖିବନି ସେଥିପାଇଁ ଦେଖୁଛି। ଇଏ ହେଉଛି ଆମ ସୂର୍ଯ୍ୟ ଏଇଠି ପୂଜା ହୁଅନ୍ତି ସୂର୍ଯ୍ୟ ଠାକୁର। ଜଗନ୍ନାଥ ମନ୍ଦିର ଏଇ ହୋଟେଲରେ ସବୁ ଲୋକ ଖାଉଛନ୍ତି। ତ ଇଏ ଜଗନ୍ନାଥ ମନ୍ଦିର ହେଉଛନ୍ତି ଏ ବଟ ଠାକୁର। ଏପଟେ ଟିକେ ଭଲସେ ଦେଖାଯାଉଛି ସେଥିପାଇଁ ମୁଁ ଆସିଥିଲି। ଦେଖିପାରୁଛନ୍ତି ଇଏ ହେଉଛନ୍ତି ଗରୁଡ଼ ଠାକୁର ଦେଖିପାରୁଛନ୍ତି ଗରୁଡ଼ ଠାକୁର। ତ ଇଏ ଆମର ଗରୁଡ଼ ଠାକୁର ଏଇଠି ସବୁ ଲୋକ ବସିକି ଖାଉଛନ୍ତି। ତ ଇଏ ଉଠିଲେ ଆମେ ବସିକି ଖାଇବୁ ତାପରେ ଘରକୁ ଯିବୁ। ଦେଖିପାରୁଛନ୍ତି ଇଏ ହେଉଛି ମଠର ଦୃଶ୍ୟ। ତ ଆମେ ଏବେ ଖାଇବାକୁ ବସିଗଲୁଣି। ତ ଖାଇସାରିକି ଆପଣମାନଙ୍କ ସହ କଥା ହଉଛୁ। ତ ସାଙ୍ଗମାନେ ଆମେ ଏବେ ଖାଇକି ମଠରୁ ଆସି ସାରିଲୁଣୁ। ତ ଏମିତି କିଛି ଦୋକାନ ତ ସାଙ୍ଗମାନେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଛି। ଦେଖା ହବ ଏକ ନେକ୍ସଟ ବ୍ଲଗରେ। ରହୁଛି ଜୟ ଜଗନ୍ନାଥ। ଆସିଲୁ ଯଦି ଜୀବନି ଚାଲି ତୁ ବର୍ଷା ହେଇ ଝରୁଥା ମୋ ହାତ ଧରି ଚାଲୁଥା।